ନମସ୍କାର ଦର୍ଶକ ବନ୍ଧୁ, ଡି ଆର୍ ଷ୍ଟଡି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିକା ଜାଣିବା ଆମେ ଲୋକସଭା ପ୍ରିପାରେସନ୍ କ୍ୱେଶ୍ଚନ୍ ବିଷୟରେ। ବାର ବାର ବାରମ୍ବାର ଆପଣଙ୍କୁ ବିଭିନ୍ନ ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିଥିବ ଏବଂ ସେହି ଏକ୍ଜାମ୍ରେ ଲୋକସଭାକୁ ନେଇ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ର ଆପଣ ସମ୍ମୁଖୀନ ହେଇଥିବେ। ତ ସେଥିପାଇଁ ଆମେ ଆଜି ଆମେ ଲୋକସଭାକୁ ନେଇ କିଛି ପ୍ରିପାରେସନ୍ କ୍ୱେଶ୍ଚନ୍ର ସମ୍ମୁଖୀନ ହେଇଥିବେ। ତ ସେଥିପାଇଁ ଆମେ ଆପଣଙ୍କ କାମକୁ ଟିକେ ସହଜ ଏବଂ ସୁନ୍ଦର କରିବା ପାଇଁ ଆମେ ଲୋକସଭା ସହିତ କିଛି କ୍ୱେଶ୍ଚନାରୀ ଏବଂ ଆନ୍ସର୍ ଆମେ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛୁ। ତ ଚାଲନ୍ତୁ, ଆଜି ଆମେ ଏକ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଏବଂ ତା'ର ଆନ୍ସର୍ କ'ଣ ଅଛି, ସେଇ ବିଷୟରେ ଜାଣିବା। ତ ଏକ ନମ୍ବର କ୍ୱେଶ୍ଚନ୍ ହେଲା, ସମ୍ବିଧାନର କେଉଁ ଅନୁଚ୍ଛେଦରେ ଲୋକସଭା ବିଷୟରେ ଉଲ୍ଲେଖ ଅଛି? ସମ୍ବିଧାନର କେଉଁ ଅନୁଚ୍ଛେଦରେ ଲୋକସଭା ବିଷୟରେ ଉଲ୍ଲେଖ ଅଛି? ଆଉ ଏହାର ସଠିକ୍ ଉତ୍ତରଟି ହେଲା ଅନୁଚ୍ଛେଦ 81। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ଲୋକସଭାର ଅଧ୍ୟକ୍ଷ କାହାକୁ ନିଜର ତ୍ୟାଗପତ୍ର ଦେଇଥାଏ? ଲୋକସଭାର ଅଧ୍ୟକ୍ଷ କାହାକୁ ନିଜର ତ୍ୟାଗପତ୍ର ଦେଇଥାଏ? ଏବଂ ଏହାର ସଠିକ୍ ଉତ୍ତର ହେଲା ଲୋକସଭାର ଉପ ଅଧ୍ୟକ୍ଷଙ୍କୁ ନିଜର ତ୍ୟାଗପତ୍ର ଦେଇଥାଏ। ତିନି ନମ୍ବର କ୍ୱେଶ୍ଚନ୍ ହେଲା, ଲୋକସଭାର ସଦସ୍ୟ ହେବା ପାଇଁ ଜଣେ ନାଗରିକଙ୍କୁ କେତେ ବୟସ ହେବା ଉଚିତ? ଲୋକସଭାର ସଦସ୍ୟ ହେବା ପାଇଁ ଜଣେ ନାଗରିକଙ୍କୁ କେତେ ବୟସ ହେବା ଉଚିତ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା 25 ବର୍ଷ। ଚାରି ନମ୍ବର କ୍ୱେଶ୍ଚନ୍ ଏବେ ଜାଣିବା, ସମ୍ବିଧାନର କେଉଁ ଅନୁଚ୍ଛେଦରେ ଲୋକସଭାର ଆରକ୍ଷଣ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି? ସମ୍ବିଧାନର କେଉଁ ଅନୁଚ୍ଛେଦରେ ଲୋକସଭାର ଆରକ୍ଷଣ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଲା ଅନୁଚ୍ଛେଦ 330। ପାଞ୍ଚ ନମ୍ବର କ୍ୱେଶ୍ଚନ୍ ଏବେ ଜାଣିବା, 44ତମ ସମ୍ବିଧାନ ସଂଶୋଧନ 1978 ମସିହାରେ ଲୋକସଭାର କାର୍ଯ୍ୟକାଳ 6 ବର୍ଷରୁ କମାଇ କେତେ ବର୍ଷ କରାଗଲା? 44ତମ ସମ୍ବିଧାନ ସଂଶୋଧନ 1978 ମସିହାରେ ଲୋକସଭାର କାର୍ଯ୍ୟକାଳ 6 ବର୍ଷରୁ କମାଇ କେତେ ବର୍ଷ କରାଗଲା? ଏହାର ସଠିକ୍ ଉତ୍ତରଟି ହେଲା 5 ବର୍ଷ। ଛଅ ନମ୍ବର କ୍ୱେଶ୍ଚନ୍ ଏବେ ଜାଣିବା, ବର୍ତ୍ତମାନ ଲୋକସଭାର ସଦସ୍ୟ ସଂଖ୍ୟା କେତେ ଅଟେ? ବର୍ତ୍ତମାନ ଲୋକସଭାର ସଦସ୍ୟ ସଂଖ୍ୟା କେତେ ଅଟେ? ଏହାର ସଠିକ୍ ଉତ୍ତରଟି ହେଲା 530 ଜଣ। ଏହିଭଳି ଆଗକୁ ମଧ୍ୟ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖିବା ପାଇଁ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡି ଆର୍ ଷ୍ଟଡ଼ି ଏଜୁକେସନ୍କୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଏବଂ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।